ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ PMGSY ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମଳୟ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜ୍ୟ ସରକାରଙ୍କର ଠିକାଦାର ମାରଣା ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ନଭେମ୍ବର ମାସ 1 ତାରିଖଠାରୁ ଆଜିକୁ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ PMGSY ର ମୁଖ୍ୟ ଚନ୍ଦ୍ରମଳୟ ପଟ୍ଟନାୟକ ଠିକାଦାରମାନଙ୍କୁ କଲ୍ପିଟ୍ ବୋଲି ଆଖ୍ୟା କରି ଠିକାଦାରମାନଙ୍କ ବିରୋଧରେ FIR ଦେବା ପାଇଁ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଲିଖିତ ଚିଠିରେ ଜଣାଇଥିଲେ। ଏହାକୁ ବିରୋଧ କରି ଠିକାଦାରମାନେ ଜଳେଶ୍ୱର ନିର୍ବାହୀ ଯନ୍ତ୍ରୀ ଅଫିସ୍ ସମ୍ମୁଖରେ କୁଶପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୂପତି ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଖବର।